ଯେତେବେଳେ ମୁଁ ଏଇଠି ପ୍ରାକ୍ଟିସ୍ କରିଥିଲି ସେତେବେଳେ କେଉଁ ଷ୍ଟୁଡ଼ିଓ ନଥିଲା, ପ୍ୟାଣ୍ଡେମିକ ପାଇଁ ଷ୍ଟୁଡ଼ିଓ ବନ୍ଦ ଥିଲା ସବୁ, ତ ସେଥିପାଇଁ ମୁଁ ଛାତ ଉପରେ ପ୍ରାକ୍ଟିସ୍ କରିଥିଲି। ମୁଁ ବେସିକାଲି ଲାଇକ୍ ଫର୍ 5 hours ହି ଶୋଉଥିଲି, 5 to 4 hours ହି ଶୋଉଥିଲି। ଭାରତର ପ୍ରଥମ କେପପ୍ ଷ୍ଟାର୍ ହୋଇଛନ୍ତି ଝାରସୁଗୁଡ଼ା ଝିଅ ଶ୍ରେୟା ଲେଙ୍କା। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରେୟା ଲେଙ୍କା ନିଜେ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ କହିବେ, ପ୍ରଥମେ ଭାରତ ପ୍ରଥମ ଭାରତୀୟ କେପପ୍ ଷ୍ଟାର୍ କେମିତିଆ ଲାଗୁଛି? ବହୁତ ଖୁସି ଲାଗୁଛି। ଆଇ ଫିଲ୍ ରିଲି ପ୍ରାଉଡ୍ ଆଣ୍ଡ ଅନର୍ ଟୁ ରିପ୍ରେଜେଣ୍ଟ ମାଇ କଣ୍ଟ୍ରି ଇନ୍ ସଚ୍ ଅ ବିଗ୍ ପ୍ଲାଟଫର୍ମ। ଆଉ ବହୁତ ଖୁସି ଲାଗୁଛି, ମୁଁ ଏକ୍ସପ୍ରେସ୍ ବି କରିପାରୁନି ୱାର୍ଡ଼ସରେ କି କେତେ ଖୁସି ଲାଗୁଛି। ଜଣେ ସାଧାରଣ ଘରର ଝିଅ ଏତେ ବଡ଼ ପ୍ଲାଟଫର୍ମ ପାଇଲେ, କ'ଣ ଥିଲା ଅନୁଭୂତି? ମୁଁ ଛୋଟବେଳୁ ମୋତେ ଆର୍ଟିଷ୍ଟ ବନେଇବାକୁ ବହୁତ ଇଚ୍ଛା ଥିଲା। ଛୋଟବେଳୁ ମୋତେ ଡ୍ୟାନ୍ସରେ ପୁରା ଇଣ୍ଟରେଷ୍ଟ ଥିଲା। ଧୀରେ ଧୀରେ କରି କରି କରୁ କରୁ ତାପରେ ମୋତେ କିଛି ନୂଆ କରିବାକୁ ସବୁବେଳେ ଇଚ୍ଛା ହେଉଥିଲା। ତ ବାପା ବି ସବୁବେଳେ କହୁଥିଲେ କି ତୁମେ କିଛି ନୂଆ କର, ଯେଉଁ ଦୁନିଆ ତୁମକୁ ଫଲୋ କରିବ। ତ ଆଫ୍ଟର ସମ୍ ଟାଇମ୍ ମତଲବ ମୋ ଯେଉଁ ସାଙ୍ଗମାନେ ଥିଲେ ସେମାନେ ମୋତେ କେପପ୍ ବିଷୟରେ ବତେଇଲେ। ମୁଁ କେ ଡ୍ରାମା ଆଗ ଦେଖୁଥିଲି, ବଟ୍ ସେମାନେ ମୋତେ କେପପ୍ ବିଷୟରେ ବତେଇଲେ ଆଉ ମୋତେ କେପପ୍ରେ ଇଣ୍ଟରେଷ୍ଟ ହେବାକୁ ଲାଗିଲା। ଦେନ୍ ମୁଁ ସର୍ଚ୍ଚ କଲି କେପପ୍ ବିଷୟରେ, ମୁଁ ଯେତେ ଯେତେ ସର୍ଚ୍ଚ କରି କରି ଗଲି ମୋତେ କେପପ୍ରେ ସେତେ ଇଣ୍ଟରେଷ୍ଟ ହେଇକି ଗଲା। ଆଉ ମୋତେ ସେ ଷ୍ଟେଜ୍ ପର୍ଫର୍ମାନ୍ସ ଦେବାକୁ ଇଚ୍ଛା ହେଉଥିଲା। ତ ସେଥିପାଇଁ ମୁଁ ମତଲବ କେପପ୍କୁ ଫଲୋ କଲି। ତାପରେ ଯେତେବେଳେ 2020 ପେଣ୍ଡାମିକ୍ ଆସିଲା, ତା ପାଇଁ ଅଡ଼ିସନ୍ ଚାଲୁ ହେଲା। ତାପରେ ଅଡ଼ିସନ୍ ଧୀରେ ଧୀରେ ମୁଁ ଦେଇଦେଇ ଗଲି ଆଣ୍ଡ 2021 ଆଇ ଗଟ୍ ସିଲେକ୍ଟେଡ୍ ଆଜ୍ ଅ ଟ୍ରେନି ଇନ୍ ଡିଆର୍ ମ୍ୟୁଜିକ୍। କେତେ କଷ୍ଟ, ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେତେ କଷ୍ଟ କରିଛନ୍ତି ୟା ପାଇଁ? କଷ୍ଟ ତ ବହୁତ କରିଛି। ଯେତେବେଳେ ମୁଁ ଏଇଠି ପ୍ରାକ୍ଟିସ୍ କରିଥିଲି ସେତେବେଳେ କେଉଁ ଷ୍ଟୁଡ଼ିଓ ନଥିଲା, ପ୍ୟାଣ୍ଡେମିକ ପାଇଁ ଷ୍ଟୁଡ଼ିଓ ବନ୍ଦ ଥିଲା ସବୁ, ତ ସେଥିପାଇଁ ମୁଁ ଛାତ ଉପରେ ପ୍ରାକ୍ଟିସ୍ କରିଥିଲି। ଛାତ ଉପରେ ପ୍ରାକ୍ଟିସ୍ କଲା ପରେ ଲାଇକ୍ ମୁଁ ଯେତେବେଳେ ସ୍କୁଲରୁ ଆସିଲି ରିଟର୍ନ, ତାପରେ ମୁଁ ତୁରନ୍ତ ଖାଇକି ଟିକେ ରେଷ୍ଟ ନେଇକି ପ୍ରାକ୍ଟିସ୍ କରିଥିଲି। ତାପରେ ନିଜ ହୋମୱାର୍କ କରିବା, ମୁଁ ବେସିକାଲି ଲାଇକ୍ ଫର୍ 5 hours ହି ଶୋଉଥିଲି, 5 to 4 hours ହି ଶୋଉଥିଲି। ତାପରେ କୋରିଆ ଗଲା ପରେ ମତଲବ ଆମେ ପୁରା ଦିନ ଆମେ ନିଜେ ପ୍ରାକ୍ଟିସ୍ରେ ଦେଉଥିଲୁ, ପୁରା ଦିନ ନିଜେ ପ୍ରାକ୍ଟିସ୍ରେ ଦେଉଥିଲୁ। ତାପରେ ପାଠ ପଢ଼ା ବି ଥିଲା, ତା ସାଙ୍ଗେ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ଥିଲା, ବିକଜ୍ ଆମ ପ୍ରାକ୍ଟିସ୍ ବହୁତ କିଛି ଥିଲା, ନଟ୍ ଓନ୍ଲି ଲାଇକ୍ ସିଙ୍ଗିଂ ଅର୍ ଡ୍ୟାନ୍ସିଂ ବଟ୍ ଅଲଗା ଜିନିଷରେ ବି ବହୁତ ଜିନିଷ ଥିଲା। ତାପରେ ଶୁଟିଂସ୍ ବି ଥିଲା, ତ ଆମେ ମତଲବ ଲାଇକ୍ 5 to 4 hours ହି ଶୋଇପାରୁଥିଲୁ। ଏହାର ଶ୍ରେୟ କାହାକୁ ଦେବେ, କାରଣ ଏତେ ବଡ଼ ଷ୍ଟାର୍ ହେଇଛନ୍ତି ବର୍ତ୍ତମାନ, ଶ୍ରେୟ କାହାକୁ ଦେବେ? ପ୍ରଥମ ମୋ ଫ୍ୟାମିଲିକୁ ତ ଦେବି, ବାପା ମାଆକୁ ତ ଦେବି, ଆଉ ମୋର କଜିନ୍ ଦେଇ ଅଛନ୍ତି, ମୋର କଜିନ୍ ସିଷ୍ଟର୍ ଅଛନ୍ତି, ମୋ ବଡ଼ବାପାଙ୍କ ଝିଅ ସେ, ଆଉ ତାଙ୍କ ପାଇଁ ହିଁ ମୁଁ ଏ କେପପ୍ରେ ମତଲବ ଏଇଠି ଏତିକି ତ ପହଞ୍ଚିଛି। ତାଙ୍କ ପାଇଁ ମୁଁ ଏଇଠି ଆଜି ଅଛି ଆଉ ତାଙ୍କ ପାଇଁ ଏତେ ବଡ଼ ଆଚିଭମେଣ୍ଟ ମୋତେ ମିଳିଛି, ବିକଜ୍ ଯେତେବେଳେ କେପପ୍ ଇଣ୍ଟରେଷ୍ଟେଡ଼ ଥିଲି ସେତେବେଳେ ଦେଇ ମୋତେ ବହୁତ ହେଲ୍ପ କରିଥିଲେ ୟା ବିଷୟରେ। ଆଉ ଦେଇ ହିଁ ମୋତେ ସବୁଠୁ ବେଶୀ ସପୋର୍ଟ କରିଥିଲେ, ଦେଇ ହିଁ ସମସ୍ତଙ୍କୁ ମତଲବ ସମସ୍ତଙ୍କୁ ବତେଇଥିଲେ କି କେପପ୍ କ'ଣ କ'ଣ ନାହିଁ। ଦେନ୍ ଶି ୱାଜ୍ ଦି ମୋଷ୍ଟ ଇନ୍ସପାୟରିଂ ପର୍ସନ୍ ଫର୍ ମି। ଆଗକୁ କ'ଣ ହେବା ଲକ୍ଷ୍ୟ ରଖିଛନ୍ତି? ଆଗକୁ ମୋତେ ୱାର୍ଲଡ ଟୁର୍ କରିବାର ଅଛି, ଆଉ ବିଲବୋର୍ଡ଼ସ୍ ଆୱାର୍ଡ଼ସ୍ରେ, ଗ୍ରାମି ହଉ, ଏମିତି ସବୁ ଜାଗାରେ ଯିବାକୁ ବହୁତ ଇଚ୍ଛା ଅଛି। ଆଇ ୱିଶ୍ କି ମୁଁ ସେ ଜାଗା ଯାଇପାରେ। ବର୍ତ୍ତମାନ ଆମ ସହିତ ଓଡ଼ିଆ ଝିଅ ଶ୍ରେୟା ଲେଙ୍କା ଆମ ସହିତ ଆଲୋଚନା କରୁଥିଲେ, ଏବଂ ଏହି ପଛର ଶ୍ରେୟ ତାଙ୍କର ନିଜ ପରିବାରବର୍ଗଙ୍କୁ ଦେଇଛନ୍ତି, ଏବଂ ଆଗକୁ ସେ ଆହୁରି ଆଗକୁ ଯିବେ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।